ବ୍ରହ୍ମାଣ୍ଡର ବିତଦାତା ମୁଁ ଅଟେ କୁବେର। କେତୋଟି ପ୍ଲଟ ଅଛି, କେତୋଟି ସ୍ଲଟ ଅଛି, କେତୋଟି କାର ଅଛି, କେତୋଟି ବ୍ୟାଙ୍କ ବାଲାନ୍ସ ଅଛି, କେତେ ଲୋନ୍ ଅଛି, କେତେ ଗୋଲ୍ଡ ଅଛି, ଆଉ ଲାଟିନ୍ ପ୍ଲସ୍ ଭିତରେ 300,000 ଟଙ୍କା ଅଛି। କହିବି ମୋତେ ବ୍ୟକ୍ତିଗତ ଆକ୍ଷେପ କରିବେ, ମୋ ପରିଚୟ ସଙ୍କଟରେ। ଦେଖନ୍ତୁ ଦେବୀ, ଆମେ ଆସିଅଛୁ ଆମ ସୁନା ପରଖିବା ପାଇଁ ଆପଣଙ୍କ ପାଖକୁ। ସୁନା ପରଖିବା ପାଇଁ ମାନେ ମୁଁ କ'ଣ ବଣିଆ? ହଁ ହଁ, ମୁଁ କୁଆଡ଼େ ଶୁଣିଛି ଆପଣ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସୁନା ମଧ୍ୟ ଆପଣ କିଣିପାରନ୍ତି। ପଲିଟିକାଲ ଆଖଡ଼ା ରବିବାର ରାତି 10:30 ଓ ଶୁକ୍ରବାର ରାତି 10:30। Associate sponsor JNT James Jewelers, Jagamara Janpad, Bhubaneswar, Obada Bazar, Barhampur। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।